ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ। ଆପଣମାନେ କିଛି ଚିନ୍ତା କରନ୍ତୁ, ସତରେ କ'ଣ ଆମ ଓଡ଼ିଶା ଏତେ ଗରିବ? ଗୋଟିଏ କଳାକାର ପାଇଁ ଲୋକମାନେ ଭିକ ମାଗିଲା ଭଳିଆ ମାଗୁଛନ୍ତି କିଛି। ତେବେ ସାହାଯ୍ୟ ଦର୍ଶକ କରନ୍ତୁ। ବନ୍ଧୁ, ଏହି ପ୍ରଶ୍ନ ଉଠୁଛି, ପିଣ୍ଟୁ ନନ୍ଦଙ୍କ ଲିଭର ସମସ୍ୟା ପାଇଁ କ'ଣ ଓଡ଼ିଶାରେ ଡାକ୍ତରଖାନା ନାହିଁ କିମ୍ବା ଓଡ଼ିଶାରେ ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ? ଏହା ଫଳରେ ଗୋଟିଏ ଲୋକର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ନାହିଁ। ସେଥିପାଇଁ 50 ଲକ୍ଷ ଟଙ୍କା ଦରକାର ହେଉଥିବା ବେଳେ, ଯାହାଫଳରେ ସେଥିପାଇଁ ପିଣ୍ଟୁ ନନ୍ଦ ଦିଲ୍ଲୀରେ ଯାଇ କରିବେ। ତେବେ ସେକେଣ୍ଡରେ ହେଉଛି, ଜଣେ କଳାକାରକୁ ବଞ୍ଚାଇବା ପାଇଁ କ'ଣ ଏତେ ମନ୍ତ୍ରୀ ନେତା ଅଛନ୍ତି କିମ୍ବା ଏତେ ବଡ଼ ବଡ଼ ଲୋକ ଅଭିନେତା ଅଛନ୍ତି, କାହା ପକେଟରୁ କ'ଣ ଲକ୍ଷେ ଟଙ୍କା ଦେଇପାରିବେନି? ଆମ ଓଡ଼ିଶାରେ ଅଛନ୍ତି ବହୁତ ମନ୍ତ୍ରୀ। ମନ୍ତ୍ରୀକୁ ଚାହିଁଲେ ଜଣେକେ ଯଦି 10,000 କିମ୍ବା 15,000 ଟଙ୍କା ଦେବେ, ତେବେ ପିଣ୍ଟୁ ନନ୍ଦ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଆରୋଗ୍ୟ ହୋଇପାରିବେ। 50 ଲକ୍ଷ ବି ଆରେଞ୍ଜ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ କଳାକାରଙ୍କ କଥା କରିବାକୁ ଗଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳାକାର ଅଛନ୍ତି, ସେମାନଙ୍କ ପାଖରେ ପ୍ରଚୁର ପଇସା ମଧ୍ୟ ଅଛି। ତ ସେମାନେ ବି ଚାହିଁଲେ ପିଣ୍ଟୁ ନନ୍ଦଙ୍କୁ କିଛି ସାହାଯ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଚିତ୍ର, ଯେଉଁଥିରେ ମହାବୀର ବ୍ୟବସାୟୀ ସଂଘ ତରଫରୁ ପିଣ୍ଟୁ ନନ୍ଦଙ୍କ ପାଇଁ ସାହାଯ୍ୟ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଶା କ'ଣ ଏତେ ଗରିବ, ଗୋଟିଏ କଳାକାରକୁ ବଞ୍ଚାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି? ଓଡ଼ିଶାରେ ଏତେ ନେତା, ମନ୍ତ୍ରୀ, ଅଭିନେତା ନାହାନ୍ତି କି? ତେବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହାବୀର ବ୍ୟବସାୟୀ ସଂଘ। 1 ନମ୍ବର ହାଟରେ ଭିକ ମାଗିଲା ଭଳିଆ ଭିକ ମାଗୁଛନ୍ତି ସଂଘ।